କଥାରେ ଅଛି ବିଦ୍ୟା ଅଟଇ ମହାଧନ। ସତରେ ବିଦ୍ୟା ଠାରୁ ବଡ଼ ସମ୍ପତ୍ତି ଏ ଦୁନିଆରେ ନାହିଁ, ଆଉ ଏହି ବିଦ୍ୟାକୁ ଆହରଣ କରିବା ପାଇଁ ସେମିତି କିଛି ବୟସ ସୀମା ବି ନାହିଁ। ଖାଲି ଯାହା ଦରକାର ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ, ଯାହାର ଏକ ଉଦାହରଣ ପାଲଟିଛନ୍ତି ସୋରଡ଼ା ବିଧାୟକ। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ସତ, ସବୁ କାମରେ ବୟସ ଯେ ପ୍ରତିବନ୍ଧକ ନୁହେଁ ତାହା ପ୍ରମାଣ କରି ଦେଖାଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସାରା ରାଜ୍ୟରେ ଗତକାଲିଠୁ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା କେନ୍ଦ୍ରମାନଙ୍କ ଭିତରେ ସୋରଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏକ କେନ୍ଦ୍ର କରାଯାଇଛି। ଏହି ସ୍ଥାନରେ ସମୁଦାୟ 33 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ରେଗୁଲାର ପିଲା 8 ଜଣ ଥିବାବେଳେ ଏକ୍ସ ରେଗୁଲାରରେ 25 ଜଣ ପିଲା ପରୀକ୍ଷା ଦେଉଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏ ଦେଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ତାଙ୍କ ରୋଲ ନମ୍ବର ହେଉଛି 211-30615001। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ବିଧାୟକ ମହାଶୟ। ତାଙ୍କୁ ଥଣ୍ଡା କାଶ ହେଉଥିବାରୁ ସେ ଆଇସୋଲେସନ୍ ରୁମ୍ରେ ବସି ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପୂର୍ବରୁ ବିଧାୟକ ନିଜ ମେଡିକାଲ ରିପୋର୍ଟ ପ୍ରଧାନ ଶିକ୍ଷକଙ୍କୁ ଦେଇଥିଲେ। ପରୀକ୍ଷାକୁ ସଠିକ୍ ତଦାରଖ କରିବା ନିମନ୍ତେ ସ୍କୁଲର ପ୍ରତ୍ୟେକ ରୁମ୍ରେ CCTV କ୍ୟାମେରା ଲଗାଯାଇଛି। ମେଟ୍ରିକ୍ ପରୀକ୍ଷା ଆମର ଅଫ୍ଲାଇନ୍ HSC ପରୀକ୍ଷା ଚାଲିଛି, ଆମର ଏଇଟା ସେଣ୍ଟର ହେଇଛି। 33 ପିଲା ପରୀକ୍ଷା ଦେଉଛନ୍ତି, ସେଥିରୁ ଆମର ଏକ୍ସ ରେଗୁଲାର ହେଉଛନ୍ତି 8, ଆଉ SOC ଯେଉଁଟା ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏଠି ହେଉଛନ୍ତି 25। ବିଧାୟକଙ୍କର ମଧ୍ୟ ସେ ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସେ ଆଡ଼ମିଟ୍ କାର୍ଡ଼ ନେଇଥିଲେ, ଆସିଲେ ପରୀକ୍ଷା ସେଣ୍ଟର ବସିଛନ୍ତି। ତାଙ୍କର ଥଣ୍ଡା ଖାସ ଯୋଗୁଁ ସେ ଆମକୁ ମେଡ଼ିକାଲ ସାର୍ଟିଫିକେଟ୍ ଦେଲେ ଯେ ଆଇସୋଲେଟେଡ଼୍କୁ ରଖାହେଲା, ତାଙ୍କୁ ଆଇସୋଲେଟ୍ ରୁମ୍ରେ ବସି ସେ ପରୀକ୍ଷା ଦେଉଛନ୍ତି। ତେବେ ଯେଉଁମାନେ ରେଜଲ୍ଟକୁ ନେଇ କିଛି ଗମ୍ଭୀର ପଦକ୍ଷେପ ନେଉଛନ୍ତି କିମ୍ବା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ପାଇଁ ସୋରଡ଼ା ବିଧାୟକ ଉଦାହରଣ ନିଶ୍ଚୟ। ଦୁନିଆରେ ଏମିତି କିଛି କାମ ନାହିଁ ଯାହାକୁ ଆପଣ କରିବା ପାଇଁ ଚାହିଁବେ ଆଉ ତାହା କରିପାରିବେ ନାହିଁ। ଯଦି ମନରେ କିଛି କରି ଦେଖାଇବାର ଦୃଢ଼ ମନୋବଳ ଅଛି, ତାହେଲେ କଠିନରୁ କଠିନ କାମ ମଧ୍ୟ ଆପଣଙ୍କ ପାଇଁ ସହଜ ହୋଇଯିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, KNews ଓଡ଼ିଶା।